ବହୁର ମରଣାତ୍ମକ ଆକ୍ରମଣରେ ଶ୍ୱଶୁର ଆହତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବଲଙ୍ଗ ଗ୍ରାମ ପଞ୍ଚାୟତର ବଲଙ୍ଗ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରିବାରର ସାମାନ୍ୟ ବଚସାରୁ ଶ୍ୱଶୁରକୁ କଟୁରୀରେ ହାଣିଲା ବହୁ। ଶ୍ୱଶୁର ଅଭିମନ୍ୟୁ ବେହେରା ବସିଥିବା ସମୟରେ ହଠାତ୍ ଏକ କଟୁରୀରେ ମରଣାତ୍ମକ ଆକ୍ରମଣ କଲେ ପୁତ୍ରବଧୂ ସୁଚିସ୍ମିତା ମଲ୍ଲିକ। ପୁଅ କୃଷ୍ଣଚନ୍ଦ୍ର ବେହେରା ବିଦେଶରେ ଥିବା ସୁଯୋଗ ନେଇ ଅନ୍ୟର ଚକ୍ରାନ୍ତରେ ବଶୀଭୂତ ହୋଇ ବହୁ ଶ୍ୱଶୁର ଓ ଶାଶୁକୁ ଠିକ୍ ସମୟରେ ଖାଇବାକୁ ମଧ୍ୟ ଦିଅନ୍ତି ନାହିଁ। ତେବେ ଗତ 25 ତାରିଖ ଶୁକ୍ରବାର ସକାଳ ଶ୍ୱଶୁର ବସିଥିବା ସମୟରେ ରାଗରେ ଉତ୍ତ୍ୟକ୍ତ ହୋଇ ରୋଗାଗ୍ରସ୍ତ ବିକଳାଙ୍ଗ ରୋଗୀକୁ ଏକ ଧାରୁଆ କଟୁରୀରେ ମୁଣ୍ଡରେ ଶକ୍ତ ପ୍ରହାର କରିଥିଲେ ଏକମାତ୍ର ପୁତ୍ରବଧୂ। ଶ୍ୱଶୁର ବହୁର ବାରମ୍ବାର ଆକ୍ରମଣ ଓ ନିର୍ଯାତନାର ଶିକାର ହୋଇ ଜୀବନ ବିକଳରେ ନିଜକୁ ସୁରକ୍ଷା ପାଇଁ ପୁତ୍ରବଧୂ ନାମରେ ସିଲାଙ୍ଗ ଥାନାରେ ଏତଲା ଦେଇଥିଲେ ଶ୍ରୀ ବେହେରା। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ବିକଳାଙ୍ଗ ବ୍ୟକ୍ତି ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ପୋଲିସ ପ୍ରଶାସନ ଚୁପ୍ ରହିଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, କୁସୁମ ଟିଭି।